ଏଥର ପ୍ରାଇଡ୍ ଅଫ୍ ଓଡ଼ିଶାରେ ଆମେ ସାକ୍ଷାତ କରାଇବୁ କଟକର ଅଭିମନ୍ୟୁ ଦାସଙ୍କ ସହିତ, ଯିଏ ନିଃସ୍ୱାର୍ଥପର ଜୀବନ ଭିତରେ ଜୀବନରୁ ମରଣ ଯାଏ ସମସ୍ତଙ୍କ ସାଥୀ ହେଇ ଦେଇ ଚାଲିଛନ୍ତି ନୂଆ ଜୀବନର ମାନେ। ଜନ୍ମରୁ 9 ମାସ ଆଗରୁ ସମସ୍ତେ ଜାଣିବେ, କିନ୍ତୁ ମୃତ୍ୟୁର 9 ସେକେଣ୍ଡ ଆଗରୁ କେହି ଜାଣିବେ। ଦେଖିବାକୁ ଭୁଲିବେନି ଖିମ୍ଜି ଜୁଏଲର୍ସ ପ୍ରେଜେଣ୍ଟସ୍ ପ୍ରାଇଡ୍ ଅଫ୍ ଓଡ଼ିଶା, ରବିବାର ରାତି 7:30 କେବଳ ଅର୍ଗସ୍ ନ୍ୟୁଜ୍ରେ। Presenting sponsor Fairy Tale Brides by Kimji Jewelers since 1936 Associate sponsor The DN Wisdom Tree Global School Apollo Hospital Touching Lives Hajam Pai Asali Jal Jira MBS Hajam Jira St. Pebbles Tourism begins here Radio Partner 92.7 Big FM Dhun Badal Ke To Dekho Print Partner The Pramaya Odia Delhi